ହାପି ପଖାଳ ଦିବସ। ଆପଣମାନେ ଭାବୁଥିବେ, ପଖାଳ ଦିବସ ତ କାଲି, ମୁଁ ଆଜି କାହିଁ କହୁଛି? କାଲି ଶୁକ୍ରବାର ନା, ପିଆଜ ରସୁଣ ପଡ଼ିବନି, ସେଇଥିପାଇଁ ମୁଁ ଆଜି କରିଛି। ଆଉ ଆଜିର ମେନ୍ ଆଇଟମ୍ ଥିଲା ଏଇଟା, ବଢ଼ି ଆମ୍ବ ଛେଚା। କୁହନ୍ତୁନି ଯେ ଟେଷ୍ଟି ଲାଗୁଥିଲା। ଆଉ ମୋ ଭଳି କୁନି ପିଲା ମାଆ ମାନେ ତ ନିହାତି ମୋ ଦୁଃଖ ବୁଝିପାରୁଥିବେ ଯେ 5 ମିନିଟ୍ର କାମକୁ କେମିତି ଅଧଘଣ୍ଟା କରନ୍ତି। ଦେଖୁନାହାନ୍ତି, ଏଇ କାମଟା ମୁଁ ତ ଆରାମସେ କରିପାରିବି ନା 5 ମିନିଟ୍ରେ, ମୋ ପୁଅ ତା ଭିତରେ ଲାଗି ଲାଗି ସେ କାମକୁ 15 ମିନିଟ୍ ନ କରିବା ଯାଏ ହେବନି। ଦେଖୁନାହାନ୍ତି, ନିଜେ ସେ ସବୁ ଛେଚିବ। ମୋତେ କିଛି କାମ ଆସୁନି, ଘରର ସବୁ କାମ ସିଏ କରୁଛି। ଯାହା ହଉ, ଏମିତି ହେଇକି ଆମେ ମା ପୁଅ କରିଦେଇଥିଲୁ। ତାପରେ ସେଥିରେ ଟିକେ ଲୁଣ ଗୁଣେଇକି ପ୍ରଥମେ ମୋ ପୁଅକୁ ଟେଷ୍ଟ କରିଦେଇଥିଲି। ମୋ ପୁଅଠୁ ଓକେ ମିଳିଲା ପରେ ମୁଁ ଜାଣି ଦେଇଥିଲି ଯେ ସେଇଟା ଠିକ୍ ଅଛି। ହଁ, ତାପରେ ମୋ ପୁଅକୁ ଖାଇବାକୁ ଦେଇ ଦେଇଥିଲି। ଆଜି ତା ପାଇଁ ପଖାଳ ଦେଇନଥିଲି, ତାକୁ ଟମାଟୋ ରାଇସ୍ ବନେଇକି ଦେଇଥିଲି, କାହିଁକିନା ତାକୁ ଟିକେ ଥଣ୍ଡା ହେଇଛି। ଆଉ ତା ସହିତ ସବୁ ଆଇଟମ୍, ଯେମିତିକି ଆଳୁ ଛେଚା, ସିଝା ତରକାରୀ, ବାଇଗଣ ଭଜା, ସେ ଆମ୍ବ ଛେଚା, ସାଲାଡ଼, ଶାଗ, ଏସବୁ ତାକୁ ଖାଇବାକୁ ଦେଇଥିଲି। ଆଉ ସିଏ ଖାଇସାରିଲା ପରେ ଆମେ ମା ମୁଁ ପଖାଳ ଧରି ଖାଇ ଦେଇଥିଲୁ। ଏ ପଖାଳ ଖାଇଲା ପରେ ଏବେ ଚାଲିଲୁ ଶୋଇବାକୁ। ଆଜି ପାଇଁ ଏତିକି, ଟାଟା।